ଆପଣଙ୍କର କୋଉ ଗୁଣ ଥିଲା ଯେ ଆପଣଙ୍କ ହଜବେଣ୍ଡ ତାକୁ ଟଲରେଟ୍ କଲେନି, ବା ହଜବେଣ୍ଡଙ୍କର କୋଉ ଗୁଣ ଥିଲା ଯେ ଆପଣ ତାକୁ ଟଲରେଟ୍ କଲେନି? ଟଲରେଟ୍ କରିଲା ଏଠି ନା ଗନ୍ଧିଆ ଆଡକୁ ଯାଆନ୍ତୁନି ଯେ ଏମିତି ହେଲା ବୋଲିକି ସେମିତି ହେଲାନି। ଆମେ ଦି ଜଣକୁ ନେଇକିରି ପରସ୍ପରକୁ ନେଇକିନା ରହିପାରିଲୁନି। ରହିପାରିଲେନି ନା। କେତେ ଦିନ ରହିଲେ ବାହା ହେଇକି? 3 years। 3 years। ଏଟା ପ୍ଲିଜେଣ୍ଟ ନଥିଲା କିଛି ବାହାଘର? ମୋର ଫର୍ଷ୍ଟ ନାଇଟ୍ ଯୋଉଟା ଘରେ ଯୋଉ ପାଦ ଦବାଠୁ ହିଁ ଭଲ ନଥିଲା କିଛି। ମୁଁ ସେଇଦିନଠୁ ବୁଝିଲି ଯେ ଏ ବାହାଘର ଚଳିବନି। କିନ୍ତୁ ତଥାପି like since I have taken a decision, I tried. I tried, he tried. It's not that he didn't try. He also tried. ଆମେ ଦି ଜଣ ପରସ୍ପରକୁ ବହୁତ ସାହାଯ୍ୟ ବି କରିଛୁ, ବହୁତ ଚେଷ୍ଟା ବି କରିଛୁ। ସେଇଥିଲାଗି ଆମର ରିଲେସନସିପଟା ଖରାପ ହେଇନି। ତାପରେ ମୁଁ ଗୋଟେ ଦିନ କହିଲି, ନାଇଁ ଦେଖ, ଇଏ ଯେମିତି ହେଲାଣି, ତମେ କୋଉଦିନ ମତେ ମାରିବ ଆଉ ମୁଁ ମାରିଲେ ତମେ ବଞ୍ଚିବନି। ଆପଣ କହିଦେଲେ? ମୁଁ ସିଧା କଥା କୁହେ। ସେ ଜାଣିଛନ୍ତି ନା ମୁଁ କିଏ ବୋଲିକି। ଆଉ କଣ ନ ଜାଣିକି ମତେ ବାହା ହେଇଛନ୍ତି କି? ସେ ଜାଣିଥିଲେ ଯେ ମୁଁ କଣ। ଆପଣଙ୍କ ଚଏସ୍ ଟା ଖରାପ ଥିଲା? କହିବିନି, ମୁଁ ତାଙ୍କୁ ଦୋଷ ଦେବିନି। ମୁଁ ମୋର ଭୁଲ ଥିଲା। ଆପଣଙ୍କର ଭୁଲ ଥିଲା, ମୁଁ କମ୍ପାଟେବଲ ନଥିଲେ ଆପଣ। ମୁଁ ହୁଏତ ସେ ଯେମିତି ଚାହୁଁଥିଲେ ମୁଁ ସେୟା ନୁହେଁ, ଆଉ ମୁଁ ଯେମିତି ଚାହୁଁଥିଲି ସେ ସେୟା ନୁହେଁ। ଆଚ୍ଛା, ଏବେ ଆପଣଙ୍କ ଭିତରେ ଏକଲାପଣ ଅଛି କି ନାହିଁ? ବେଳେ ବେଳେ ଲାଗେ, ଯେତେବେଳେ ମୁଁ ଦେଖେ ଅନ୍ୟମାନ ମୋ ମାନେ ଫ୍ୟାମିଲି ହଉ କି ଫ୍ରେଣ୍ଡସ୍ ମାନଙ୍କର husband, wife and children and all, ସେତେବେଳେ ଟିକେ ଟିକେ ଲାଗେ। ହଁ, ଆପଣଙ୍କ ହଜବେଣ୍ଡ ଯଦି ବାହା ହେଇଗଲେ, ଉଷସୀ କାହିଁ ବାହା ହେଲେନି ଆଉ ଥରେ? ଆଉ ବାହା ହେଇପାରିବିନି। ନା, ଆପଣଙ୍କର ପୁରୁଷ ମାନଙ୍କ ଉପରେ ବିଶ୍ୱାସ କମ? ମୋର ବୋଧେ ସେଇଠୁ ହିଁ ଖତମ ହେଇଗଲା। ଆପଣ କଣ ଫେମିନିଷ୍ଟ? ସେଇଟା କଣ ମୁଁ ଜାଣିନି ସେ ୱାର୍ଡଟା। ନାରୀବାଦୀ, ନାରୀମାନଙ୍କର ସ୍ୱାଧୀନତାକୁ ନେଇ ଲଢିବା, ନାରୀମାନଙ୍କର ସପକ୍ଷରେ ଯୁକ୍ତି ଦେଖେଇବା। ନାଇଁ, ମୁଁ ସେମିତି କିଛି ନାହିଁ। I stand for everybody, any human being. ବାହାଘରର ଡିଭୋର୍ସ ଆପଣଙ୍କୁ କଣ ଶିଖେଇଲା? ଡିଭୋର୍ସ ଏହା ଶିଖେଇଲା ଯେ ମାନେ ଜଲ୍ଦିରେ କିଛି କରିବନି। ଜଲ୍ଦିରେ କିଛି କରିବ। ମୋର ଅସଲରେ କଣ ହେଲା କି ବାପା ଯିବାର ଯୋଉ ଫାଙ୍କା ଜାଗାଟା ଥିଲା ନା, ସେଇଟାକୁ ପୂରଣ କରିବା ଲାଗି ମୁଁ ବାହା ହେଇଯାଇଥିଲି, which was my fault. So that is why I don't blame him. ରିକ୍ତ ସ୍ଥାନ ପୂରଣ କରିବା କେହି କରିପାରନ୍ତିନି। ସେଇ ସ୍ଥାନଟା କିଏ ବି କିଏ ରିକ୍ତ କରିବ? ତ ସେଇଟା ମୋର ଗୋଟେ ହେଷ୍ଟି ଡିସିସନ ହେଇଯାଇଥିଲା ବାହା। ବହୁତ ଜଲ୍ଦି ନେଇଯାଇଥିଲା। ତ ଆପଣ କଣ ଅନ୍ୟମାନଙ୍କୁ ଯୋଉମାନେ ଡିଭୋର୍ସ କରୁଛନ୍ତି, ଆମର ମୁଁ ନା ଏଠି କହିବା ପାଇଁ ଚାହିଁବିନି। ନାଇଁ, ମୋର କହିବା କଥା ଯାହାର ଯାହା ଜୀବନରେ ଦି ଜଣ ମଣିଷ ଯୋଉମାନେ ବାହା ହୁଅନ୍ତି, ସେମାନେ ପରିପକ୍ୱ ମାନସିକତାରେ ଥାନ୍ତି। ଯଦି ମତେ କୌଣସି ଜିନିଷ ପୋଷଉ ନାହିଁ ଆଉ ମୁଁ ଆଉ ଜଣଙ୍କ ଲାଗି ସେଟାର ଗୋଟେ ମାନେ କଷ୍ଟର କାରଣ ହଉଛି, ସେ ରିଲେସନସିପରେ ରହିକିରି କାହାରି ମଙ୍ଗଳ ହବନି। Divorce is better than bad marriage. Absolutely.